ସେଦିନ ସକାଳ ସକାଳ ନଥିଲା ଥିଲା ତ ଅମୃତ ବେଳା ଥିଲା ତ ଅମୃତ ବେଳା କେତେ ଆନନ୍ଦରେ ତୁମରି କୋଳରେ ଯେବେ ରଖିଥିଲି ମୋର ମଥା କେତେ ଆନନ୍ଦରେ ତୁମରି କୋଳରେ ଯେବେ ରଖିଥିଲି ମୋର ମଥା ଶିର ପରେ ତୁମ ହସ୍ତ ଥାପିଥିଲ ଶିର ପରେ ତୁମ ହସ୍ତ ଥାପିଥିଲ ଥିଲା ଖାଲି ନୀରବତା ଥିଲା ଖାଲି ନୀରବତା। ଚିତ୍ତ ଭାଇଙ୍କର ପବିତ୍ର ତିରୋଧାନ ଦିବସ ସକାଳ ଓଳି ଆମର ଶ୍ରୋଦ୍ର ଭାଇ ଭଉଣୀମାନେ ତାଙ୍କର ଅବିସ୍ମରଣୀୟ ସବୁ ସ୍ମୃତିକୁ ଚାରଣ କରି ମୁଁ ବି କିଭଳି ଭାବରେ ତାଙ୍କ ସଂସ୍ପର୍ଶରେ ଆସିଲି ଆଉ ତାଙ୍କ ସହିତ କିଭଳି ଦୀର୍ଘ ଦିନ ଧରି ଜଡ଼ିତ ଥିଲି ସେ ବିଷୟରେ ଟିକେ ଖାଲି ସୂଚନା ଦେବି। ଭଦ୍ରକ କଲେଜରେ ପଢ଼ୁଥିବା ସମୟଠାରୁ ଚିତ୍ତ ଭାଇଙ୍କ ସହିତ ପରିଚୟ। ଚିତ୍ତ ଭାଇଙ୍କୁ ଆଗରୁ ଜାଣିନଥିଲି କିନ୍ତୁ ଯେହେତୁ ମା ଏବଂ ଶ୍ରୀ ଅରବିନ୍ଦଙ୍କର ପାଠଚକ୍ର ସହିତ ଆମେ ସମ୍ପୃକ୍ତ ଥିଲୁ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ବିଶ୍ୱବିଶ୍ରୁତ ଗ୍ରନ୍ଥ ଦ ଲାଇଫ୍ ଡିଭାଇନ୍ର ଅନୁବାଦକ ଭାବରେ ଓଡ଼ିଆରେ ଲେଖାଯାଇଥିଲା ଯେଉଁ ଚିତ୍ତରଞ୍ଜନ ଦାସ ସେଇଟିକୁ ମୁଁ ଦେଖିଲି ତେଣୁ ତାଙ୍କୁ ଗୋଟେ ଭେଟିବାର ଗୋଟେ ବହୁତ ଆଗ୍ରହ ଥିଲା ଇଚ୍ଛା ଥିଲା ଏବଂ ସେ ଇଚ୍ଛା ପୂରଣ ହେଲା ଯେ ସେ ଭଦ୍ରକ କଲେଜରେ ଚିତ୍ତ ଭାଇ ଆସିଥିଲେ ଗୋଟିଏ ସାନ୍ଧ୍ୟ ଉତ୍ସବର ଅତିଥି ଭାବରେ ଏବଂ ସେଇଠି ହେଉଛି ତାଙ୍କ ସହିତ ପ୍ରଥମ ଦର୍ଶନ ଆଉ ତାଙ୍କର ବକ୍ତବ୍ୟ ତ ଅନନ୍ୟ ତାଙ୍କର ସବୁକିଛି ଅନନ୍ୟ ତେଣୁ ସେ ବହୁତ ଚମତ୍କୃତ କରିଥିଲା ତାଙ୍କର ଯେଉଁ ପରିଚୟ ସେଇଠୁ ମୁଁ ପାଇଗଲି। ଅବଶ୍ୟ ଦିବ୍ୟ ଜୀବନ ଗ୍ରନ୍ଥ ସହିତ ମୋର ଏତେ ପରିଚୟ ନଥିଲା ମୁଁ ତା ଭିତରକୁ ପଶିନଥିଲି ପଢ଼ିନଥିଲି କିନ୍ତୁ ଯିଏ ଶ୍ରୀ ଅରବିନ୍ଦଙ୍କର ଏତେ ବଡ଼ ଗ୍ରନ୍ଥକୁ ଅନୁବାଦ କରିଛନ୍ତି ସିଏ କେତେ ମହାନ ହେଇଥିବେ ସେଇଭଳି ଗୋଟିଏ ପ୍ରଶଂସାର ଆଖି ନେଇକି ମୁଁ ତାଙ୍କୁ ଗୋଟେ ବିସ୍ମୟ ବିଭୋର ହେଇକି ଦେଖିଥିଲି। ତାପରେ ତାଙ୍କ ସହିତ ଯେଉଁ ବ୍ୟକ୍ତିଗତ ଯେଉଁ ପରିଚୟଟି ସ୍ଥାପିତ ହେଲା ତା ପଛରେ ଏକ ଚମତ୍କାର କାହାଣୀ ରହିଛି ଯେ ଚରମ୍ପା ଯେଉଁ ଆମର ସେଠି ହେଉଥିଲା ଧରମ ସିଂଙ୍କର ତାଙ୍କର ମିଲ୍ରେ ଗୋଟେ ଛାତ୍ର ଶିବିର ଅନୁଷ୍ଠିତ ହୁଏ ସେଇଠିକି ଚିତ୍ତ ଭାଇ ଆସିଥାନ୍ତି ପ୍ରପତି ବି ଆସିଥାନ୍ତି ପ୍ରପତିଙ୍କ ସହିତ ଆଗରୁ ପତ୍ରାଳାପ ଚିତ୍ତ ଭାଇଙ୍କ ସହିତ ଏମିତି କୌଣସି ଆଉ ଯାହା ସେଇଠି ଦେଖା ହେଇଥିଲା ଆଉ ବ୍ୟକ୍ତିଗତ ଭାବରେ କୌଣସି ସମ୍ପର୍କରେ ମୁଁ ତାଙ୍କର ଆସିନଥିଲି ବା କଥାବାର୍ତ୍ତା କିଛି ହେଇନଥିଲା। ସେଇଠି ଯେ ମୁଁ ଯେହେତୁ ଟିକେ ପ୍ରାର୍ଥନା ଗାଉଥିଲି ଗୀତ ଗାଉଥିଲି କେହି ଜଣେ ମୋତେ ସେଇ ଛାତ୍ର ଶିବିରରେ ଅନୁରୋଧ କଲେ ଯେ ଗୋଟିଏ ମାତୃବନ୍ଦନା ଗାଅ ଏବଂ ମୁଁ ନିଜ ଲେଖିଥିବା ଗୋଟେ ମାତୃବନ୍ଦନାଟି ଗାଇଲି ମାଗ ମଧୁମୟୀ ମୋ ମମତାମୟୀ ଇତ୍ୟାଦି କରିକି ମୁଁ ଗୋଟେ ଗୀତଟିଏ ଲେଖିଥିଲି ସେଇ ଗୀତଟାକୁ ମୁଁ ଗାଇଲି। ଗାଇଲା ପରେ ଚିତ୍ତ ଭାଇଙ୍କର ଯେତେବେଳେ ଅଭିଭାଷଣର ପାଳି ପଡ଼ିଲା ସିଏ ତାଙ୍କର ସମଗ୍ର ଭାଷଣଟା ତାରି ଉପରେ ଫୋକସ୍ ହେଲା। ସେଥିରେ ଧାଡ଼ିଏ ଥିଲା ସରଗର ଶିଶୁ ମରତେ ସଢ଼ୁଛି ନରକ ବହ୍ନିରେ ଜଳି ତାରି ଉପରେ ସେ ପୁରାପୁରି ସମଗ୍ର ଭାବରେ ସେ ଯେଉଁ ଭାଷଣ ଏବଂ ଏତେ ସେ ତ ତାଙ୍କର କ'ଣ ସମାଲୋଚନା ଧର୍ମୀ ଯେଉଁ କଥା ସେ ପୁରାପୁରି ମୋ ଭିତରକୁ ପୁରା ତୀକ୍ଷ୍ଣ ଭାବରେ ଗଳି ଯାଉଛି। ମୁଁ କହିଲି କାହିଁକି ଗୀତଟା ଲେଖିଲି କିନ୍ତୁ ତା ପରଠାରୁ ତାପରେ କ'ଣ କି ଜାଣେ ମୋର ଭିତରେ ଇଚ୍ଛା ହେଲା ଚିତ୍ତ ଭାଇକି ସେ ବିଷୟରେ ଗୋଟେ ସ୍ପଷ୍ଟୀକରଣ ଦେବା ପାଇଁ ବା କ'ଣ ତାଙ୍କର ଯେଉଁ କଥାଟା ମୋତେ ଟଚ୍ କରିଛି ମୁଁ ଗୋଟେ ତାଙ୍କ ପାଖକୁ ଚିଠି ଦେଲି। ଚିଠି ଦେବା ପରେ ସେଇଦିନଠାରୁ ତାଙ୍କ ସହିତ ଆମର ପରିଚୟ ହେଇଗଲା ପତ୍ରରେ। ତାପରେ ତାଙ୍କୁ ଅନୁରୋଧ କଲୁ ଯେ ଆମ ଗାଁ ପାଟଚକରୁ ଆସିବା ପାଇଁ ଏବଂ ସାମ୍ଭାଇ ଆମ ଗାଁ ଲୋକ ତେଣୁ ସିଏ ଚିତ୍ତ ଭାଇ ଆମ ଅନୁରୋଧ ରକ୍ଷା କରି
पूरापूरी वर्षा कादुओ रास्ता माने कल्पना करहबनी आमर से जो अवस्था से चित भाई राति पड़ी राति गाड़ी से आसछंती राति 10टा से ओल्लेले कटक जाकि आसिलु तो गुरुवार एवं तापर रविवार ये 2 दिन धरिकी से पाठचक्र नौले पाठचक्र क्लास पटेल हल्ले से को पटेल हल्ले मुझे आसिक रही बा भुवनेश्वर स्कूल जोगदेली आठू निबिड़ भाव में से जो आम संपृक्ति सीधा मोर मन पड़ू दिन हठात माने से दिन पाठचक्र न थाए हठात जाकि पहुँचले मो रूम पाखे बोले हठात आज कहीं आज तो रविवार नुहे कि गुरुवार नुहे आज कहीं आसिक पहुँचली सेठू मुझे से कहीं कले आज गोटे गीत गायक बहुत इच्छा है आखिर कहीं ना थे तो तेणु तुम कथा मन पड़ा से आसिले गीत आस गीत गाय माने सी एत रवींद्र संगीत एत भल पाती मैंने मुझे जानी ता पूर्व श्रम शिविर सहित संपृक्ति श्रम आम 2 जनकर गोटे श्रम शिविर प्रथम श्रम शिविर हूँ गोपीनाथपुर श्रम शिविर आउ चित्त भाई आमको जो भाव में गढ़ी आम के दूर तक योग्य होचु सी मुझे जापरूनी से बहुत किसी आशा कर व्यक्तिगत भाव में मो ठारू से प्रत्येक से जहाँकर संस्पर्श आसी प्रत्येक संभावना को कलना कर से संभावनाटा फुटी उठू से दिगरे से व्याकुल प्रचेषा कर बहुत इच्छा प्रकाश कर किंतु मोर दुख जे से संभावना किछि किछि हुए तो मु कौन से आड़ को गति कली तो अनेक से उदाहरण स्वरूप से जो सावित्री पूरा ओडिया अनुवाद करने से माने 8-10 खंड डायरी मत देते किंतु दुर्भाग्यवशतः सावित्री किछि किछि अंश को अनुवाद करुली आउ सी चाहूले पूरापूरी से गोटे अनुवादर किसी अंश मुझे देखी जो आम स्कूल प्राचीर पत्र में बाहर करते से कहले गले निमाई बाबू जो अनुवाद कर सी गोटे प्रकार तुम अनुवाद मतलब ठीक लगुच आ तुम्हें अनुवाद कर तुम यही शैली यही ढंग से कर तापर से प्रति वर्ष नुआ वर्ष जो डायरी मिले से डायरी मत दे सावित्री अनुवाद किंतु एपर्यंत से डायरी गुड़िक से रही से डायरी पूर्ण हो पारानी मु केवल सावित्री संचयन माने जोड़ा बहुत सुंदर गोटे गोटे पेसेज तार किसी अनुवाद 30-40टा खंड करदेली किंतु धारावाहिक भाव में करें तेणु अनेक तंकर आशा से आशा को मु पूरण करनी आदि आशीर्वाद थाए तथापि तो आशा रही आम केवल निराशवादी सी कौन करते सागर मोर बाहागर ठीक होता रमादेवी करते से कहले जे तुम कहीं या बाहर से कहले मुझे बाहर न होते मु बड़ लोक घर पैसा नापी मुझे चाहूनी मुझे चाहूँगी साधारण घर लोक नहीं बाहागर करदे सब सुख मिल आमे गोटे वर्ष पुराणी करूँ मु चित्त भाई को डाकिली भाई चित्त भाई आप आसबे आम घर तो कहली से हाँ कले किंतु आसबे किमिति मुझे नेबी किमिति घर को कौन से आम से गोटे गौराबड़ मशाणी पाखे आम थी तो मोर जड़े सांग थे हरिश्चंद्र पात्र कहली मु चित्त विषय कही सी बहुत लोग सी भी जानी सी भी मास्टर विषय जानती मु कहली तमें स्कूटर रे चित्त भाई पछरे बसईकि नहीं आस तो चित्त भाई कौन सी मते माने केमती केमती लगिला किंतु तांको भितर कौन सी प्रकार से विषय रे चिंता नथिला कि कौन सी प्रकार कौन भावांतर से देखा ना सी गले आम घर को स्कूटर रे सांगर से स्कूटर पछपटे बसिकी गले सेठे आमर सब प्रसाद होता से जहाँ आम सब देलु से खाइले पिला को देखिले सेठे सी तो वर्ष होता से एपट सेपट होता देखिले झील को तापर पुणी से स्कूटर रे पछपटे बसिकी आसिले से जो कथाटी एत गभीर भाव से सब तांकर जो चाली चलन सी साधारण मनीष भड़ी एवं आहरी केते कथा अच्छी आउ थे आमर गोटे मध्यवर्ती बैठक होता आम घरे चित्त भाई जाइए घर भीतर को सी गलेनी बो आसिक कहला मो पुओ आपण आसबे बोली घरे चौकी पकईकि रखी आपण आसिक ये नड़िया गछ मूले बसिले
କହିଲେ ଆପଣ କାହିଁ ସେଥିରେ ସେ ବିଷୟରେ ମୁଣ୍ଡ ଖେଳଉଛନ୍ତି? ବୋଉ ସିଏ କହିଲେ, ବୋଉ ସିଏ କ'ଣ ସିଏ ରୋକଠୋକ କଥା ସିଏ ଯାହା ସିଏ କାହିଁ ଜାଣିବ। ସେ କହିଲା ଆପଣ ସେଥିରେ କାହିଁକି? ତାପରେ ଝିଅ ନେଇକିରି ଗୋଟେ ପାଣି ଗ୍ଲାସ୍ ଦେଲା। କହିଲେ ତମେ କିଏ ପାଣି ଦେବାକୁ ମୋତେ? ଏମିତି କେତେ କଥା ସବୁ, ପ୍ରତ୍ୟେକ କଥା ଭିତରେ ତାଙ୍କର ଗୋଟେ ନିହିତ ଅର୍ଥ ଥାଏ ଏବଂ ବ୍ୟକ୍ତି ପ୍ରତି ବାର୍ତ୍ତା ଥାଏ। ସେଗୁଡ଼ିକ ଯଦି ଆମେ ତାର ବ୍ୟଞ୍ଜନା ଗୁଡ଼ିକ ଯଦି ଆମେ ବୁଝିପାରିବୁ ତାହେଲେ ପ୍ରକୃତରେ ଆମେ ନିଜେ ମଧ୍ୟ ଜୀବନରେ କିଛି ହେବାର ଆମକୁ ସୁଯୋଗ ମିଳିବ। ଖଦଡ଼ ପ୍ରାୟ ପିନ୍ଧୁଥିଲେ, ଖଦଡ଼ ପିନ୍ଧିକିରି ଯୁଆଡ଼େ ଯିବା। ଆଉ ଗାଡ଼ିରେ ମୁଁ ଯଦି କହିବି ତମ ଗାଡ଼ିରେ ଆସୁନ, କହିବେ ମୁଁ ଗାଡ଼ିରେ କାହିଁକି ଯିବି, ଭଗବାନ ଗୋଡ଼ ଦେଇଛନ୍ତି, ମୁଁ ଗୋଡ଼ରେ ଚାଲି ଚାଲିକି ଯିବି। ଚିତ୍ତରଞ୍ଜନ ଦାସଙ୍କ ସହିତ ମୋର ପରିଚୟ 90-91 ମସିହାରେ ହୁଏ। ଆଉ ନାରାୟଣ ଭାଇ ବୋଲି ଜଣେ ଥାନ୍ତି, ନାରାୟଣ ବେହେରା, ସେ ତାଙ୍କ ସହିତ ପରିଚୟ ହେବାର ସେ ମୋତେ ଚିତ୍ତ ଭାଇଙ୍କ ସହିତ ପରିଚୟ କରିଥିଲେ। ସେ ସମୟରେ ମୁଁ +2 ପଢ଼ୁଥାଏ ରାଜଧାନୀ କଲେଜରେ। ଆଉ ମୁଁ ଚିତ୍ତରଞ୍ଜନ ଦାସଙ୍କ ଯେଉଁ କ୍ଲାସ୍କୁ ଯାଏ, ଆଉ ସେଇଟା ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ୟୁନିଟ୍ 2ରେ ଥିଲା, ଏବେ ସେଇଟା ଏମିତି ମାନେ କଲଚର ୟୁନିଭର୍ସିଟି ହେଇକିରି ଏବେ ଅଲଗା କେତେ କ'ଣ ସେଠି ହେଲାଣି। କିନ୍ତୁ ସେଇଠି ଚିତ୍ରଭାଇଙ୍କ ସହିତ ପରିଚୟ ହୁଏ। କିନ୍ତୁ ମୁଁ ଯେତେବେଳେ ପରିଚୟର ପ୍ରଥମ ପର୍ଯ୍ୟାୟରେ ମୁଁ ଚିତ୍ରଭାଇଙ୍କି ପୁରା ଧ୍ୟାନର ସହିତ ଶୁଣେ, ପୁରା ଏକ ଲୟରେ ଶୁଣେ ସେ କ'ଣ କହୁଛନ୍ତି, କାହିଁକି କହୁଛନ୍ତି। କିନ୍ତୁ ତା ପୂର୍ବରୁ ମୋର ଗୋଟେ ବହୁତ ବଡ଼ ଖିଆଲ ଥାଏ, ଏ ସୋସାଇଟିରେ ତ ଯାହା ଘଟୁଛି, ଏ ଲୋକଟେ ତ ଅଲଗା କଥା କହୁଛି, କାହିଁକି କହୁଛି ଏମିତି। ମୁଁ ସେ କଥାକୁ ଆନାଲିସିସ୍ ସବୁବେଳେ କରେ। ଆଉ ସେ କଥାଟା ମୁଁ ସବୁବେଳେ ପଚାରେ ନାରାୟଣ ଭାଇକି, ନା ଏ କଥା ଯେଉଁ କହିଲେ, ଏ କଥାଟା ଏମିତି ତ ନାହିଁ, ଏ କଥାଟା ଇଏ କିନ୍ତୁ ଅଲଗା କଥାଟା ଏଠି କହିଛନ୍ତି। ନାରାୟଣ କହିଲେ ନା ତୁ ତାଙ୍କ ସହିତ ଯିବା ଦରକାର, ମିଶିବା ଦରକାର, କଥାବାର୍ତ୍ତା ହେବା ଦରକାର। ଆଉ ତୋର ଯାହା କଥା ମୁଁ ଚିତ୍ରଭାଇଙ୍କ ସହିତ ମର୍ଣ୍ଣିଂ ୱାକ୍ରେ ବୁଲିଛି, ତାଙ୍କ ସହିତ ପରିବା ବି କିଣିଛି, ତାଙ୍କ ସହିତ ଖାଇଛି, ତାଙ୍କ ସହିତ ଶୋଇଛି। ଏମିତି ସବୁଗୁଡ଼ା ବହୁତ କାମ କଲା ପରେ ମୁଁ ତାଙ୍କୁ, ମୋର ଅନୁଭବ ଯାହା ହୁଏ, ସତରେ ସିଏ ଗୋଟେ ଦରଦୀ ମଣିଷ, ଲୋକମାନଙ୍କ ପାଇଁ ଦରଦୀ ମଣିଷ, ଲୋକମାନଙ୍କ ପାଇଁ ସେ ବଞ୍ଚୁଥିଲେ, ସେମିତି କିଛି କଥା। ଆଉ ତାଙ୍କର ଯେଉଁ ବହି ସବା ମୂଳରେ ମଣିଷ, ସେ ବହିଟା ମୁଁ ଏବେ ନିକଟରେ ପଢ଼ିଛି। ଆଉ ସେ ବହି ଉପରେ ଲେଖିଛି ବି ପ୍ରବନ୍ଧ ଲେଖିଛି, ସବା ମୂଳରେ ମଣିଷର ପ୍ରବକ୍ତା ଚିତ୍ତରଞ୍ଜନ ଦାସ। ଆଉ ସବା ମୂଳରେ ମଣିଷ ଯେଉଁ କଥାଟା କହିବାକୁ ସେ ଚାହୁଁଛନ୍ତି ଯେତେ ଦମ୍ଭରେ, ଆଉ ସେତିକି ଦମ୍ଭରେ ସେ ତାଙ୍କର ସାହିତ୍ୟ ବି ଲେଖିଛନ୍ତି, ସେତିକି ଦମ୍ଭରେ ସେ ଜୀବନ ବି ବଞ୍ଚିଛନ୍ତି। ଆଉ ଏତେ ଦମ୍ଭରେ ସେ ଜୀବନ ବଞ୍ଚିନଥିଲେ ସବା ମୂଳରେ ମଣିଷ କହିନଥାନ୍ତେ। କାରଣ ଭାରତୀୟ ସୋସାଇଟି ସବା ମୂଳରେ ମଣିଷ କହିକିରି ଅନେକ ଭେଦଭାବ ତିଆରି କରିଛି। ସବା ମୂଳରେ ମଣିଷ କହିଛି, ଆମର ବେଦ କିଛି କମ୍ କଥା କହିନି, ଗୀତା କଥାକୁ ଟିକେ ଛାଡ଼ିଦେବା, ଇଗ୍ନୋର କରିବା ଗୀତା କଥା, କିନ୍ତୁ ଆମର ଉପନିଷଦ କଥା ବହୁତ କଥା କୁହାହେଲା। କିନ୍ତୁ ସବା ମୂଳରେ ମଣିଷଟାକୁ ଯେଉଁ ଅନୁସାରେ ଉଠେଇବା କଥା ସେ ଉଠେଇଲେ। ସେ କଥାରେ ଚିତ୍ତରଞ୍ଜନ ଦାସ ସେ ଅଲଗା ପ୍ରକାର ନିଆରା ବ୍ୟକ୍ତିତ୍ୱର ସାହିତ୍ୟରେ ତାଙ୍କର ବ୍ୟକ୍ତିତ୍ୱ ଅଛି। ତା ସହିତ ଚିତ୍ତରଞ୍ଜନ ଦାସଙ୍କର ବଡ଼ ପ୍ରେରଣା ନେଇକରି ମୁଁ ବିଶ୍ୱଭାରତୀ ଯାଇଥିଲି। ମୁଁ ବିଶ୍ୱଭାରତୀରେ ଚିତ୍ତରଞ୍ଜନ ଦାସ ଯେଉଁଠି ପଢ଼ିଥିଲେ ମୁଁ ସେଇଠି ବି ପଢ଼ିଛି। ଚିତ୍ତରଞ୍ଜନ ଦାସ ଯେଉଁଠି ବୁଲିଥିଲେ ତାଙ୍କ ସହିତ ସିଏ ମୋତେ ସେଇଠି ଜାଗା ସବୁ ବୁଲେଇ ଦେଇଛନ୍ତି। ଏଇଠି ଆମେ ସେଇଠି ପଢ଼ୁଥିଲୁ, ଏଇଠି ଆମେ ଏ କଥା କରୁଥିଲୁ, ଏଇଠି ତୁମେ ଏମିତି କଂକ୍ରିଟ୍ ବିଲ୍ଡିଂ ତିଆରି କରିଦେଇଛ, କିନ୍ତୁ ଆମେ ଏଠି ଅମୁକ କଥା କରୁଥିଲୁ, ଏମିତି ସବୁ କଥା କହିଛନ୍ତି। ତା ସହିତ ତାଙ୍କ ସହିତ ସେଠି ବି ବୁଲାବୁଲି କରିଛି। କିନ୍ତୁ ସେଇଠିକାର ଯେଉଁ ପରିବେଶ ଚିତ୍ତରଞ୍ଜନ ଦାସ ଯେଉଁ ସମୟରେ ଯାଉଥିଲା ଆଉ ମୁଁ ଯେଉଁ ସମୟରେ ଯାଇଥିଲି, ସେଟା ବହୁତ ତଫାତ୍ ପରିବେଶ ଥିଲା। ଚିତ୍ତରଞ୍ଜନ ଦାସ ସେଠି ଭିଜିଟିଂ ପ୍ରଫେସର ହିସାବରେ ତାଙ୍କୁ ନିଆଯାଇଥିଲା, କିନ୍ତୁ ସିଏ ସେଠି ସେ ପରିବେଶ ଅନୁସାରେ ରହିପାରିଲେନି। ଯେତେ ଚେଷ୍ଟା କଲେ ମୁଁ ତାଙ୍କୁ ବହୁତ ତାଙ୍କ ସମୟର କଥା ସେଠି ଆଲୋଚନା କରିବା, ପିଲାମାନଙ୍କ ସହିତ ମିଶାଇବା, ପିଲାମାନଙ୍କ ସହିତ ଯୁକ୍ତିତର୍କ କରାଇବା, ଅନେକ ପ୍ରକାର ସାହିତ୍ୟ ଆଲୋଚନା କରିବା, ତା ସତ୍ତ୍ୱେ ବି ସେ ତାଙ୍କର ପୁରୁଣା ସ୍ମୃତି, ସେ ସମୟରେ ବିଶ୍ୱଭାରତୀର ଘଟଣାକୁ ସିଏ ମୋଟେ ସେଠି ଆଉ ଅନୁଭବ କରିବାର ପୋଜିସନ୍ ନଥିଲା। କିନ୍ତୁ ସିଏ ଆଉ ତାକୁ ସେ ଯେଉଁ ପରିବେଶ ତିଆରି ହେବା କଥା ସେଇଟା ତିଆରି ଆଉ କରିହେଲାନି। ସଭା ଶେଷକୁ ସିଏ ପଳେଇ ଆସିଲେ। ତାପରେ ପରେ ବି ମୁଁ ଆସିକି ଜୀବନରେ ଅନେକ କଥା ଆମେ କରିଛୁ। ଚିତ୍ତରଞ୍ଜନ ଦାସଙ୍କ ସହିତ ପଢ଼ିବା ସମୟରେ, ଚିତ୍ତରଞ୍ଜନ ଦାସଙ୍କ ସହିତ ଯେଉଁ ପାଠ ପଢ଼ିବା ସମୟରେ ବହୁତ କଥା ହେବାକୁ ଆମେ ଚାହିଁଛୁ। ସେଇଟାର କ'ଣ କେମିତି ହେଇଛି, ଚିତ୍ତରଞ୍ଜନ ଦାସ ଯେଉଁଠି ବି ଥାଆନ୍ତୁ ସେ ଚାହିଁଲେ ଜାଣୁଥିଲେ ଆମେ ତାଙ୍କ ଅନୁସାରେ କ'ଣ ହେଇଛୁ ନା ନାହିଁ। କିନ୍ତୁ ଚିତ୍ତରଞ୍ଜନ ଦାସ ଏମିତି ଗୋଟେ ମାର୍ଗ, ଯଦି ଆମେ ସମସ୍ତେ ବିଶ୍ୱାସ କରିପାରିବା ଆଉ ଜୀବନ ବଞ୍ଚିବା, ଆଉ ଚିତ୍ତରଞ୍ଜନ ଦାସଙ୍କର ଆସ୍ପଦାକୁ ବୁଝିକିରି କିଛି କାମରେ ଲଗାଇବା ସୋସାଇଟିରେ, ଏ ସୋସାଇଟିରେ ଅନେକ କିଛି ପରିବର୍ତ୍ତନ ହେବ। ଆଜି ଚିତ୍ତରଞ୍ଜନ ଦାସଙ୍କର ଆଜି ଯେଉଁ ମାନେ ଶ୍ରାଦ୍ଧ ଦିବସ ଏମିତି ମୁଁ କହୁନି, କିନ୍ତୁ ଆଜି ଯେଉଁ ମନେ ପକାଇବାର ଦିନ, ଯାହାକୁ ଆମେ ପ୍ରଥମ ପର୍ଯ୍ୟାୟରେ ପ୍ରଥମେ କହିଲେ ଚିତ୍ତ ଭାଇ ମନେ ଅଛ, ସେ ମନେ ଅଛର ଦିନରେ ମୁଁ ତାଙ୍କୁ ଆଉଥରେ ସ୍ମରଣ କରୁଛି। ସେ ସବୁବେଳେ ମୋ ଭିତରେ ଉଜ୍ଜୀବିତ ହୋଇ ଅଛନ୍ତି, ଆହୁରି ବହୁତ ସମୟ ପାଇଁ ଏମିତି ଉଜ୍ଜୀବିତ ହୋଇଥାନ୍ତି। ତେଣୁ ଆଜିର ଦିନେ ତାଙ୍କୁ ମୁଁ ଏଇଠୁ ନମସ୍କାର।
ভিতরে জাগিলা হে জীবন পরা তুম পাই সংকল্প এক ভিতরে জাগিলা হে জীবন পরা তুম পাই সেই দিন আসি ଥିଲା ଜୀବନରେ ସେଇ ଦିନ ଆସି ଥିଲା ଜୀବନରେ ନୂଆ ଅନୁଭବ ନେଇ ନୂଆ ଅନୁଭବ ନେଇ ନୂଆ ଅନୁଭବ ନେଇ ସେଦିନ ସକାଳ ସକାଳ ନଥିଲା ଥିଲା ତ ଅମୃତ ବିଶେଷ କରିକି ସବାମୂଳେ ମଣିଷମାନଙ୍କୁ ଗୁରୁତ୍ୱ ଦିଅନ୍ତି। ଚିତ୍ତ ଭାଇଙ୍କ ଦର୍ଶନରେ ତାଙ୍କ ଶିକ୍ଷାରେ ତାଙ୍କ ସହିତ ସମ୍ପର୍କରେ ଆସି ମୁଁ ଅନ୍ତତଃ ଏତିକି ଜାଣିଛି ସେ ସବୁବେଳେ ଶିକ୍ଷା, ନାରୀ ସ୍ୱାଧୀନତା, ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ ଦେଉଥିଲେ। ଅନେକ ସମୟରେ ତାଙ୍କ ଚିଠିରେ ମୁଁ ଦେଖିଛି ସେ କୁହନ୍ତି ଜଣେ ଆତ୍ମନିର୍ଭରଶୀଳ ନହେଲେ ସେ ଠିକ୍ ଭାବରେ ଜୀବନଟି ନେଇପାରିବନି। ତେଣୁ ଜଣେ ବେକାରର ଜୀବନ ଜୀବନ ନୁହେଁ। ଏସବୁ ମୂଳରେ ସେ ସମସ୍ତଙ୍କୁ ଚାହାନ୍ତି ସମସ୍ତେ ହୋଇ ଉଠନ୍ତୁ। ତେଣୁ ସେଇ ସବାମୂଳେ ମଣିଷଟିଏ, ଯବନଟିଏ ଯିଏ ପୃଥିବୀର ସମାଜର ବହୁତ କମ୍ ସ୍ଥାନରେ ରହିଥାଏ ତାଙ୍କୁ କେମିତି ସେ ଉତ୍ଥିତ କରିବେ ତାଙ୍କ ସମସ୍ତ କଥାରେ ଏହା ହିଁ ଅନୁପ୍ରାଣିତ ହୁଏ। ସେ ସବୁବେଳେ କୁହନ୍ତି ଆମେ ପ୍ରଶ୍ନ ପଚାରିବା, ସଂଶୟଟିଏ ସୃଷ୍ଟି କରିବା, ଯାହାଦ୍ୱାରା ଆମେ ଚରେଇ ବ୍ୟକ୍ତି ମନ୍ତ୍ରରେ ଦୀକ୍ଷିତ ହେବା ଏବଂ ଆଗକୁ ଚାଲିବା। ତେଣୁ ଆଜିର ଏହି ଶ୍ରଦ୍ଧା ଦିବସରେ ତାଙ୍କ ପ୍ରତି ମୋର ଭକ୍ତିପୂତ ନିବେଦନ ଏବଂ ଆମେ ସମସ୍ତେ ସେ ଯେଉଁ ଚାହୁଁଥିଲେ ହୋଇ ଉଠିବା ବିକମିଂର କଥା, ଆଜି ଦିନରେ ସେଇ ହୋଇ ଉଠିବା ହିଁ ହେଉଛି ତାଙ୍କ ପାଇଁ ଆମର ଚରମ ଏବଂ ପରମ ନିବେଦନ। ଥରେ ଥର ମିଶିଛି କିନ୍ତୁ ଚିତ୍ତ ଭାଇଙ୍କର ବହୁତ ବହି ଆମ ଘରେ ଅଛି, ପଢ଼ିବାର ସୁଯୋଗ ଅବଶ୍ୟ ମିଳୁଛି ବେଳେବେଳେ। ଯେତିକି ବହି ପଢ଼ିଛି ସେ ବହିରୁ ମୁଁ ଏତିକି ଶିଖିଛି ଜୀବନ ବଞ୍ଚିବାର କଳା। ଆଉ ଗୋଟେ କଥା ହେଲା ଆମ ଘରେ ଗୋଟେ ଲାଇବ୍ରେରୀ କରାହେଇଛି, ଚିତ୍ତରଞ୍ଜନ ପାଠାଗାର ତା ନାଁ ଦିଆହେଇଛି। ଆଗକୁ ଅଛି ଆଖି ଆଗରେ ଯେ ଚିତ୍ତ ଭାଇ ଯେଉଁ ଯେଉଁ କଥା କହିଛନ୍ତି ତାକୁ ନେଇକି ଜୀବନ ବଞ୍ଚିବୁ ବା କିଛି କରିବୁ। ଅଙ୍ଗୀକାରବଦ୍ଧତା ଏକ ରିଭିଲେସନ ଆସିଥିଲା ତାଙ୍କ ଜୀବନକୁ 16/5/42 ଭାରତ ଛାଡ଼ ଏବଂ 16/5/42 ଦିନ ସେ ଯୋଉ ରିଭିଲେସନ ହେଇଥିଲା ଡାଇରୀର ପ୍ରତ୍ୟେକ 16 ତାରିଖରେ ତା ଉପରେ ସେ ଆଲୋକପାତ କରିଛନ୍ତି। ଆପଣ ଖୋଲିବେ ଯଦି ଥିବ ତା ପାଖରେ ଦେଖନ୍ତୁ, ମୁଁ ଆଣି ନାହିଁ ଯେ ଆଜି ସେଇ 16 ତାରିଖ ସେ ପରମ ବନ୍ଧୁଙ୍କ ସହିତ ମିଶିବାର ଦିନ। ମୁଁ ଏ ଦିନଟାକୁ କେମିତି ବା ଭୁଲିବି? ଏଇ ଦିନ ଯୋଉ ମୁଁ ଶପଥ କରିଥିଲି ହେଲା, ମୁଁ ସେ ଅନୁସାରେ ଠିକ ଜୀବନ ବଞ୍ଚୁଛି କି ନାହିଁ ଆଜି ତାର ପୁନରାବକନ କରିବାର ଦିନ ହଉଛି 16 ତାରିଖ। ଆତ୍ମଲିପିରୁ ଯେତେ ପଢିଛି ଏବଂ ମିତ୍ରସ ଚକ୍ଷୁଷାରୁ ଯେତିକି ଜାଣିଛି ଏ 16 ତାରିଖ ଚିତ୍ତ ଭାଇ ପସନ୍ଦ କରିଥିଲେ ଯିବାକୁ। ତେଣୁ ଆଜି ଦିନର ମହତ୍ଵ ସେଇ ଦୃଷ୍ଟିରୁ ବହୁତ ବେଶୀ। ତାପରେ ଲେଖାଟେ ଅଛି, ସନ୍ଧ୍ୟାବେଳେ ଆପଣମାନେ ଶୁଣିବେ 16 ତାରିଖର ମହତ୍ଵ।
ମୋ ମନକୁ କିଛି କହିବି ନାହିଁ। ସେଇ ବହି ଆପଣମାନେ ବାହାର କଲେ ଦେଖିପାରିବେ ଛତ୍ରରେ ଛତ୍ରରେ 16 ତାରିଖର ରିଭିଲେସନ୍। ବୁଝେଇବା ପାଇଁ ସେ ଭାଷା ଯେହେତୁ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଜାଣିଥିଲେ ଏବଂ ଶ୍ରୀ ଅରବିନ୍ଦଙ୍କର ଭାଷା ଯେହେତୁ ବହୁତ କ୍ଲିଷ୍ଟ ଥିଲା, ତାଙ୍କର ରଚନା ବହୁତ ବୁଝିବାଟା ଏତେ ସଜା ନଥିଲା, ସେ ଚିତ୍ତ ଭାଇ ତାକୁ ବହୁତ ସୁନ୍ଦର ଭାବରେ ଆମକୁ ବୁଝେଇ ପାରୁଥିଲେ। ଆଉ ଗୋଟେ ବଡ଼ କଥା ହେଇଥିଲା, ଚିତ୍ତ ଭାଇ ଯେଉଁ ଅନୁବାଦ କରିଥିଲେ ଶ୍ରୀ ଅରବିନ୍ଦଙ୍କର ରଚନାବଳୀ, ସେ ରଚନାବଳୀରେ ବହୁତ ସାଧାରଣ ଭାଷା ସେ ପ୍ରୟୋଗ ସବୁ କରିଛନ୍ତି। ସମ୍ବଲପୁରର ଲୋକଭାଷା, ଓଡ଼ିଶାର ଗ୍ରାମ୍ୟ ଭାଷା, ସହରୀ ଭାଷା, ଇଏ ସବୁ ଭାଷାକୁ ସେ ସେଥିରେ ପ୍ରୟୋଗ କରିଛନ୍ତି। ଏବଂ ଚିତ୍ତ ଭାଇଙ୍କର ଗୋଟେ ବଡ଼ କଥା ମୁଁ ଲକ୍ଷ୍ୟ କରିଛି, ସମୟ ନାହିଁ ବହୁତ, ଚିତ୍ତ ଭାଇଙ୍କର ଗୋଟେ ବଡ଼ କଥା ମୁଁ ଲକ୍ଷ୍ୟ କରିଛି ଯେ ସେ ଯାହା ପ୍ରବନ୍ଧ ଲେଖିଛନ୍ତି, ଯାହା କଥା ଲେଖିଛନ୍ତି, ସବୁଥିରେ ଶ୍ରୀ ଅରବିନ୍ଦଙ୍କ କଥା ଅଛି। ଯଦି ଆପଣ ତାକୁ ସୁନ୍ଦର ଭାବରେ ଆନାଲିସିସ୍ କରିବେ ଯେ ମଣିଷମାନଙ୍କ ପାଇଁ ଯେଉଁ ଦରଦ, ମଣିଷମାନଙ୍କୁ ଉତ୍ତୋଳିତ କରିବାର ଯେଉଁ ମନୋବୃତ୍ତି, ଶ୍ରୀ ଅରବିନ୍ଦଙ୍କର ଯେଉଁ ବ୍ୟାକୁଳତା ଥିଲା ଯେ ମଣିଷମାନେ ସମସ୍ତେ ମଣିଷ ହୁଅନ୍ତୁ, ସେଇ କଥା ଚିତ୍ତ ଭାଇଙ୍କର ପ୍ରତ୍ୟେକ ପ୍ରବନ୍ଧରେ, ଏପରିକି ଖବରକାଗଜରେ ସେ ଲେଖୁଥିଲେ, ପ୍ରଗତିବାଦୀରେ, ସମ୍ବାଦରେ, ସମାଜରେ, ଏସବୁଥିରେ ସେ ସିରିଏଲ୍ ଲେଖୁଥିଲେ। ତାକୁ ସବୁ ଆମେ ସଂଗ୍ରହ କରିଥିଲୁ ସେତେବେଳେ। ତାପରେ ପରେ ସେଟା ସବୁ ବହି ହେଲା। ଓଡ଼ିଆ ତ ପୁରସ୍କାର ପାଇଲା, ଆଲୋକ କଜଳ ପୁରସ୍କାର ପାଇଲା, ସବୁ ପୁରସ୍କାର ପାଇଲା। କିନ୍ତୁ ସେ ପ୍ରତ୍ୟେକ ରଚନା, ତାଙ୍କର ପ୍ରତ୍ୟେକଟି ଲେଖା, ସେଥିରେ ଶ୍ରୀ ଅରବିନ୍ଦଙ୍କ ମାଆଙ୍କର କଥା ଅଛି। ଏଇଟାକୁ ମୁଁ ତାଙ୍କ ଲେଖାରୁ ଲକ୍ଷ୍ୟ କରିଛି। ଏତିକି ଲେଖା ମାଧ୍ୟମରେ ତ ତାଙ୍କୁ ଜାଣିଲି, ସମୟକ୍ରମେ ବୁଝିଲି ତାଙ୍କର ସକଳ କର୍ମ, ସକଳ ରଚନା, ସକଳ ଜୀବନ କେବଳ ମଣିଷ ପାଇଁ ଅଭିପ୍ରେତ। ସେ ଯେପରି ଜଗତର ସବୁ ମଣିଷ ସହିତ ଏକତ୍ର ଚାଲିବାର ବ୍ରତ କରିଥିଲେ, ତାଙ୍କ ସୁଖ ଦୁଃଖରେ ଭାଗି ହେଉଥିଲେ। କୌଣସି ବ୍ୟକ୍ତିଗତ ସ୍ୱାର୍ଥ ଲାଗି, ପ୍ରସିଦ୍ଧି ଲାଗି ସେ କାମଟି କରୁନଥିଲେ। ସକଳ କାର୍ଯ୍ୟକୁ ସମର୍ପିତ କରିଦେଇଥିଲେ ଯେ ଜଗତର ମଙ୍ଗଳ ପାଇଁ, ସବୁ ମଣିଷର ମଙ୍ଗଳ ପାଇଁ। ମୁଁ କୌଣସି ଏକ ଲେଖାରେ ତାଙ୍କୁ ଲେଖିଥିଲି, ଜଣେ ଲୋକ ଜଗତ ସହିତ ଯୁକ୍ତ ହୋଇକି ରହିଛି। ସିଏ କେବେ ହେଲେ ଏକ ବିଚ୍ଛିନ୍ନତା ଭିତରେ ନିଜକୁ ଆବଦ୍ଧ କରି ବ୍ୟକ୍ତିଗତ ସିଦ୍ଧି ଲାଗି ବ୍ୟସ୍ତ ନଥିଲେ। ସାଧାରଣ ମଣିଷର ଦୁଃଖ ସହିତ, ସବା ତଳେ ପଡ଼ିଥିବା ମଣିଷ ସହିତ ସେ ନିଜର ଆତ୍ମିକ ଭାବରେ ମିଶାଇ ପାରିଥିଲେ ନିଜକୁ, ଏବଂ ସେଇ ଭାବରେ ହିଁ ସମସ୍ତଙ୍କର ସେ ଅଭୁଦ୍ୟ ଚାହୁଁଥିଲେ। ସେ କେବଳ ନିଜେ କିଛି ସିଂହଭାଗ ନେଇଯିବାର ଆଶାରେ ନଥିଲେ, ଥିଲେ ସମସ୍ତେ ଏକାଠି ହେଇ ଚାଲନ୍ତୁ, ଆମେ ବାଟ ଚାଲିବା, ସର୍ବେ ଭବନ୍ତୁ ସକିନ, ବା ସବୁ ଲୋକ ମଙ୍ଗଳରେ ରୁହନ୍ତୁ, ସମସ୍ତେ ଦୁଃଖ ସୁଖରେ ସାଥି ହେଇ ସମାନ ରାସ୍ତାରେ ଗୋଟିଏ ଉଦ୍ଦେଶ୍ୟରେ ଚାଲିବାର ବ୍ରତ ସେ ଗୁଡ଼ାଏ ବୁଲିଛନ୍ତି, ଆଉ ଗୁଡ଼ାଏ ଅଞ୍ଚଳ ଯାଇଛନ୍ତି, ଆଉ ଗୁଡ଼ାଏ ଲୋକଙ୍କ ସହିତ ମିଶିଛନ୍ତି। ଆଉ ଯେଉଁମାନେ ଆମେ ଆଜିର ଭାଷାରେ କହିବା ପଛୁଆ ବର୍ଗ କିମ୍ବା ତଳ ସ୍ତରର ବର୍ଗ କିମ୍ବା ଆଦିବାସୀ ହେଉ, ଜନଜାତି ହେଉ, ଏମାନଙ୍କ ପାଖକୁ ଯାଇଛନ୍ତି, ପହଞ୍ଚିଛନ୍ତି, ଆଉ ତାଙ୍କ ସ୍ତରକୁ ଯାଇକି କଥାବାର୍ତ୍ତା ହେଇଛନ୍ତି। ସେଇଟା ତାଙ୍କର ଗୋଟେ ଅନନ୍ୟ କହିଲେ ଚଳିବ ନାହିଁ। ଆଉ ତାଙ୍କର ଏସବୁ ଯାକ ଅନେକ ଲେଖାରେ, ମାନେକର ଗଞ୍ଜାମ ମାଳରେ 7 ଦିନ ପଢ଼ିଲେ ଜାଣି ହୁଏ ସିଏ କେତେ ତଳକୁ ଯାଇକି ଲୋକଙ୍କ ସହିତ ମିଶିଛନ୍ତି। ଆଉ ଗଞ୍ଜାମରୁ ବ୍ରହ୍ମପୁର ଚାଲି ଚାଲି ଯାଇଛନ୍ତି ନିଜର ପାହାଡ଼ ଭରା ରାସ୍ତାରେ। ତାପରେ ବିଭିନ୍ନ ଲୋକଙ୍କ ସହିତ ମିଶିଛନ୍ତି। ସେ ଅଞ୍ଚଳର ଅର୍ଥନୈତିକ ସ୍ଥିତିଟାକୁ କେମିତି ବେପାରୀ ବାଣିକ ଅଲଗା ଲୋକମାନେ କେମିତି ଶୋଷଣ କରୁଛନ୍ତି ତାହା ମାଧ୍ୟମରେ ମଧ୍ୟ ସେ ଉପସ୍ଥାପନା କରିଛନ୍ତି। ଏହିଭଳି ତାଙ୍କର ଅନେକ ଲେଖା ଗୁଡ଼ିକରେ ପ୍ରକାଶିତ ହୋଇଥାଏ। ସେହିଭଳି ନେପାଳ ପଥେ ପଢ଼ିଲେ ଆମେ ଜାଣିପାରିବା, କିମ୍ବା ଶିଳାତୀର୍ଥ ପଢ଼ିଲେ ଜାଣିପାରିବା ସେ ଅଞ୍ଚଳର ସାମଗ୍ରିକ ଦୃଷ୍ଟିକୋଣକୁ ଆଣିକିରି ମାନେ ଜଣେ ପାଠକ ଆଗରେ ଥୋଇ ଦେଇଛନ୍ତି। ଆଉ ତା ସହିତ ସେ ବିଭିନ୍ନ ଅଞ୍ଚଳରେ ଯେତେବେଳେ ବ୍ୟକ୍ତିଗତ ଭାବେ ମିଶୁଥିଲେ, ସେ ଲୋକଙ୍କୁ ସାଧାରଣତଃ, ଯେହେତୁ ମୁଁ ଗୁଣପୁର ଅଞ୍ଚଳର ବୋଲି ଜାଣିଥିଲେ, ସେ ଯାଇକି କିପରି ଗୁଣପୁର ଅଞ୍ଚଳରେ ଚାଲି ଚାଲି କୁଜେନ୍ଦ୍ରୀ ହେଉ, ବିଭିନ୍ନ ଗାଁକୁ ଯାଇ ବୁଲିକିରି, ଆଉ ସେଇଠିର ସୌରା ଜନଜାତିର କାହାର ବାପା ନଥିବ, କାହାର ମା' ନଥିବ, ସେ ପିଲାମାନଙ୍କୁ ଆଣିକି କେମିତି ଅନୁଗୁଳ ଛାତ୍ରାବାସରେ ପାଠ ପଢ଼ିବେ, ଆଉ ସେମାନଙ୍କର କେମିତି ବ୍ୟବସ୍ଥା କରୁଥିଲେ ସେ ସମ୍ପର୍କରେ ମଧ୍ୟ ଅନେକ ଆଲୋଚନା କରିଛନ୍ତି। ତାପରେ ସେଇଠି ଗୁଣପୁର ଅଞ୍ଚଳରେ ବିଶ୍ୱନାଥ ଆଜ୍ଞାଙ୍କ ସହିତ ମିଶିକି ଆଲୋଚନା କରିକି ସେ ଅଞ୍ଚଳର ଗୁଡ଼ାଏ ପିଲାକୁ ଆଣିକିରି ମଣିଷ କରିଛନ୍ତି। ବାଜି ରାଉତ ଛାତ୍ରାବାସରେ
पढ़ेकी से सानिध्य करी कि परवर्ती जीवन विद्यालय पढ़ेकी ये सब जाक गुड़ाई किसी रही 1981 मसीह मातृभूमि तले ट्रेनिंग अवसर में मुझे आसी किसी शिखिक जीवाई किसी 30 दिन जो शिक्षण कार्यक्रम और चित्त भाई से समय जो प्रेरणा मु बाहर को जावाक इच्छा कलिनी पूर्णांग शिक्षा केन्द्र रही निष्पत्ति नेली और अटकी गली आज दीर्घ 40 वर्ष मो शिक्षकता कर शिक्षकता किसी मजा पाई तेबे से जो प्रथम अनुभूति नहीं आसती माने पूर्णांग शिक्षार से अनुभूति मत बहुत दिन पर्यंत प्रेरणा दूसरी देव भी मध्य मो विज्ञान छात्र नी कलार छात्र थी कि विज्ञान को भल पाइबाटा चित्त भाई शिखे से आज सुहृद पत्रिका प्रकाशन थिला आमर जोगसूत्र वाली पत्रिका आम से समय प्रकाश करूँ से जोगसूत्र मु विज्ञान भितर किसी लेखा देती ताकू नहीं कि से जो प्रेरणा मो भर पूरे थे आज मु विज्ञान को भल पाऊँ खाली भल पाऊनी कलार छात्र होते भी विज्ञान शिक्षक मान विज्ञान छात्री छात्री भी तालीम कार्य भी भाग नहीं पड़ी बेसी घनिष्ठता आसला बोधे 1983 मसीहार मार्कोणा प्रथम श्रम शिविर कारण प्रथम श्रम शिविर जो अनुभूति चित्त भाई से निजे चिठी लिखी आम डाकी आम 25-30 मात्र जाइलु डेरा भाई उपा मैंने बेसी भूमिका ग्रहण करते से श्रम शिविर माने अति माने एत तलू जन आसी पारती माने आमको तेल लगे घसी दौले चित्त भाई निजे बसवे बतईदेवे तेल लगे घसी देवे एवं तेल लगे देके आमको शिखेदेवे जे तुम एमती व्यायाम कर आउ खाइबा पीवा पढ़ा ये सबूर कम से समय से बहुत प्रेरणा देते जहाँफल आहरी लगी रहा जो पूर्णांग शिक्षा आंदोलन मुझे पूर्व आश्रम चली जा भर विचार था कि शिक्षा और साधारण दीटा जो पूर्णांग शिक्षा केन्द्र पाइली मुझे आश्रम जीवार मनस्कामना रखिली ना आ पूर्णांग शिक्षा केन्द्र लगी रही एबे भी अच्छी मो निजस्व गोटे प्रयोगशाला भी करी चित्त भाई समस्त बही भी पढ़े प्राय शिक्षा संबंधी पुस्तक गुड़े मत बहुत प्रेरणा देती पूर्णांग शिक्षा केन्द्र 10 वर्ष पर सरकारी स्कूल 30 वर्ष रही कि 30 वर्ष मु पूरा मत जीवंत कर रखी आगामी समय समाज पर मोर अनेक अवदान कर प्रचेषा रही निजे गोटे पाठागार संग्रहालय विज्ञानागार एवं परिवेश सुरक्षा अन्य कार्य बर्तमान अवश्य समय देवाई चिंता आज चित्त भाई तिरोधान दिवस आज दिन रे से स्वर्गारोहण करते कि मोर मन पड़ू से दिन कथा से कलिंग हॉस्पिटल था बोधे से दिन सकाଳେ ମୁଁ नियमित प्राय देखा जाऊँ जो से हॉस्पिटल होती उषापा था मनोज दास से दिन आसी था गोटे कौन कार्यक्रम रे एवं सी देखा करने को चित्त भाई को देखा करने को हॉस्पिटल को गले एवं तांको पाखरे मु जहाँ शुणिली जो मुझे तांको पाखरे किसी समय पाई से ध्यानमग्न हेले कौन तांको भितरे दुई जो उज्जवल आत्मा भितर कौन कम्युनिकेशन चला मुझे जाने ना 20 दिन बा 21 दिन पर से दिन ही अपराह्न चित्त भाई आमको छाड़ी चलीगले मत लगे आम जो मैंने चित्त भाई को भल पाइछु बा तांकर बलय भितर को प्रवेश करिछु से बलय विषय में अनेक समय भावी चित्त भाई भितर गोटे आध्यात्मिक आभार बलय थिला जोटा कि आमको समस्त को आकर्षित करुला सेटा केवल गोटे आध्यात्मिक बलय जहाँ को आम बुझीपर ना मु जो स्तर में अच्छी हुए तो मुझे बुझीपारि ना कहीं के जानी गोटे लोक जड़े मनीष अल्प उच्चतार जड़े मनीष अल्प धीरे धीरे कथा कहूा जड़े मनीष मझे मझे आमको अति कड़ा भाषा गाड़ी देउथुवा जड़े मनीष कहीं आमको एत बेसी आकर्षित करुले सेटा बोधे से आध्यात्मिकतार कथा जोटा मुझे तो बुझीपारि ना कि मुझे जानी आउ गोटे दुईटे बलय था सेटा हूँ गोटे सर्जनात्मक बलय सी आउ गोटे भावनात्मक बलय आम भावनात्मक स्तर में सहित समस्ते जड़ित हो गु से आम अच्छू आउ दुईटी आम एबे भी आह्वान होकर अच्छी तांकर जो सृजनात्मक बलयटी थिला सृजनात्मक आभार जो बलय थिला से बलय भितर को प्रवेश करने आमको तांको आहरी पढ़ा पड़ो तांकर लेखा गुड़िकरू से जो जीवनादर्शन कथा कहते आहरी बुझा पड़ो एवं जो सृजनर कथा कहते जहाँ हम आशा करुँच आमको योग्य होगा संस्पर्श आसी मोर गोटे प्रति भूल धारणा मूलरू
ସୃଷ୍ଟି ହେଇଥିଲା ମାତୃଭବନ ସମ୍ମିଳନୀ। ମାତୃଭବନ ସମ୍ମିଳନୀରେ ପ୍ରଫେସର ହୃଦାନନ୍ଦ ରାୟ, ମହାପାତ୍ର ନୀଳମଣି ସାହୁ, ଚନ୍ଦ୍ରଶେଖର ରଥ ଆଙ୍କୁ ଦେଖେ ମାତୃଭବନ ସମ୍ମିଳନୀରେ। ମୁଁ ଥରେ ଜଣଙ୍କୁ ପଚାରିଦେଲେ ଭାଇଙ୍କି, ଆଚ୍ଛା ଚିତ୍ତରଞ୍ଜନ ଦାସ ଜୀ ସେ କାହିଁକି ଆସୁନାହାନ୍ତି ମାତୃଭବନ ସମ୍ମିଳନୀ କି? ନା ସିଏ ଏଇ ବର୍ଷ ସାରଳା ପୁରସ୍କାର ପାଇଲେ, ଆଉ ବହୁତ ଗର୍ବୀ ଲୋକ, ତେଣୁ ମୋତେ ଏଇଟା କେମିତି ଲାଗିଲା, ମୁଁ କହିଲି ଗର୍ବୀ ଲୋକ ହେଇଥିବେ, ମୁଁ ମନେ ମନେ ମୋ ବିଶ୍ୱାସ ହେଇଗଲା ମୋର। କିନ୍ତୁ ସେଇ ଯେଉଁ ବିଶ୍ୱାସଟି ମୋର ଖୁବ୍ ଶୀଘ୍ର ଭାଙ୍ଗିଗଲା। ହଠାତ୍ ଗୋଟେ ଥର ମୁଁ ମାତୃଭବନରେ ଆସିକି ପହଞ୍ଚି କିଛି ଜାଣିନି କ'ଣ ପ୍ରୋଗ୍ରାମ୍ ଅଛି। ସେ ପ୍ରୋଗ୍ରାମ୍ଟି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଗୋଟେ କନଫରେନ୍ସ ହେଉଥିଲା ଡାକ୍ତରମାନଙ୍କର, ଆଉ ଚିତ୍ତ ଭାଇ ତା ଦେହରେ ଥିଲେ ବକ୍ତା। ସେ ଯେତେବେଳେ ଚିତ୍ତ ଭାଇ ତାଙ୍କର ମତ ସବୁ ଦେଉଥିଲେ, ଭାଷଣ ତ ନୁହଁ, ତାଙ୍କ ମତ ପ୍ରକାଶ କରୁଥିଲେ, ମାନେ କ'ଣ ମେଡ଼ିକାଲ ସାଇନ୍ସ ଉପରେ, ଯେ କେମିତି ମଣିଷମାନଙ୍କ କ୍ଷେତ୍ରକୁ ପ୍ରତ୍ୟେକ ମଣିଷ ପାଖରେ ସ୍ୱାସ୍ଥ୍ୟ ପହଞ୍ଚି ପାରିବ, ସେଇ କ୍ଷେତ୍ରରେ ଚିତ୍ତ ଭାଇ ତାଙ୍କର ବକ୍ତବ୍ୟ ତ କହିହେବନି, ସେ କଥୋପକଥନ କରୁଥିଲେ, ଡାକ୍ତରମାନଙ୍କ ମାନେ ଆଳାପ କରୁଥିଲେ, ଏବଂ ଏମିତି ଢଙ୍ଗରେ କହୁଥିଲେ, ମାନେ ଜଣଙ୍କୁ କହୁଥାନ୍ତି ମୁଁ ଏଇଠି ତମ ଉପରକୁ ଏଇ ଡେସ୍କଟା ଫିଙ୍ଗିଦେବି, ତୁମେ ଯେଉଁ କଥା କହିଲ ତାର ଇଏରେ। ତାପରେ ସରିଲା, ସମ୍ମିଳନୀ ସରିଲା, ତ ତାପରେ ସବୁ ଖାଇବା ପିଇବା ହେଲା। ଖାଇବା ପିଇବା ଗୋଟେ ଦଇବା ତ ମୋର ଚିତ୍ତ ଭାଇଙ୍କ ପାଖରେ, ଚିତ୍ତ ଭାଇ ଯେଉଁ ଡେସ୍କରେ ବସିଲେ, ମୁଁ ସେଇ ଡେସ୍କରେ ତାଙ୍କ ପାଖରେ ତାଙ୍କର ଡାହାଣ ପଟରେ ବସିଲି। ଖାଇଲୁ। ଏଡ଼େ ବିରାଟ ଲୋକ, ତାଙ୍କର ଆଗରୁ ଖାଲି ଥରେଇଛି, ବିରାଟ ବିଦ୍ୱାନ, ବହୁତ ବଡ଼ ପ୍ରଫେସର। ମୋ ପାଖ ସାଙ୍ଗରେ ଖାଇଲେ, ଖାଇଲା ବେଳେ ବି ସେଇ ଭାରି ଆତ୍ମୀୟତାର କଥା। ଖାଇଲା ବେଳେ ଖାଇବା ସରିଲା, ଚିତ୍ତ ଭାଇଙ୍କି କହିଲେ ମୁଁ ଗ୍ଲାସରେ ପିଇବି କ୍ଷୀରି। କି ଗ୍ଲାସରେ କ୍ଷୀରି ଆସିଲା, ଇରେ ଭାଇ ସିଏ କ'ଣ କହିବି, ସିଏ ମୋତେ କହିଲେ ତମେ ଟିକେ ନେଉନ। ତାଙ୍କର ଯେଉଁ ଢଙ୍ଗ ମାନେ ଏମିତି କହିବା ବାହୁଲ୍ୟ ହେବ, କିନ୍ତୁ ତାଙ୍କର ଯେଉଁ ଢଙ୍ଗ ଅତି ନିଜର, ଟିକେ ନେଉନ, ଟିକେ ପିଇଦିଅ। ଏଇ ଯେଉଁ ମୋତେ ସେ ଚିହ୍ନି ନାହାନ୍ତି, ମୂଳରୁ କୌଣସି ତାଙ୍କ ସଂସ୍ପର୍ଶରେ ମୁଁ ଆସିନି। ଏଇ ଯେଉଁ ବ୍ୟକ୍ତିଗତ ଭାବରେ ସିଏ ମୋତେ କିଣିନେଲେ, ସେଇ କଥା ପଦକରେ ମୁଁ ତାଙ୍କ ପାଖରେ ବିକି। ତାପରେ ମାନେ ସମୟକ୍ରମେ ମୁଁ ଭୁବନେଶ୍ୱରକୁ ଆସିଲି, ହେବ 88 କିମ୍ବା 89ରେ ଆସିଲା ଫଳରେ ମୁଁ ଯେଉଁଠିକି ଯାଏ ପାଠଚକ୍ର କେଉଁଠି ହେଉଛି ଖୋଜେ। ସେଇଠି ଶୁଣିଲି ଯେ ଚିତ୍ତ ଭାଇଙ୍କର କ୍ଲାସ୍ ହେଉଛି ସରଦାର ପଟେଲ ହେଲେ, ମୁଁ ସେଇ ଦିନଠାରୁ ରେଗୁଲାର ଆସେ। ରେଗୁଲାର ଆସିଲା ପରେ ମୁଁ ଚିତ୍ତ ଭାଇ ଯେଉଁଠି ପଢ଼ନ୍ତି, ଗୋଟେ ଷ୍ଟୁଲଟେ ପଡ଼େ, ଷ୍ଟୁଲରେ ଚିତ୍ତ ଭାଇ ନିଜେ ପଢ଼ନ୍ତି, ତାପରେ ଆଲୋଚନା ହୁଏ। ମୁଁ ତାଙ୍କ ସିଧା ଆଗରେ ବସେ, ସିଧା ଫ୍ରଣ୍ଟରେ ଯାଇକି ଆଗେ ବସିଯାଏ। ବସିଗଲା ପରେ ରବୀନ୍ଦ୍ର ସଙ୍ଗୀତ ହୁଏ। ସେଇ ରବୀନ୍ଦ୍ର ସଙ୍ଗୀତ ଚିତ୍ତ ଭାଇ ଭାରି ମାନେ କ'ଣ, ତାକୁ ଚିତ୍ତ ଭାଇ ଯେଉଁ ଆମେ ଭାବୁ ଭାରି ସିଏ ରାଇଟିଆ ଇଏ ନାଇଁ, ସେ ପ୍ରକୃତରେ ଭାରି ସହଜ ଲୋକ, ଭାରି ହାସ୍ୟରସ ବି କରନ୍ତି। ସିଏ ଗୀତ ବୋଲୁଛନ୍ତି, ଗୋଟେ ଗୀତଟିଏ ରବୀନ୍ଦ୍ର ସଙ୍ଗୀତରେ, ତୋରା ଶୁନି ତାର ପାୟର ଧ୍ୱନି, ଏଇ ଗୀତଟି ବୋଲୁଛନ୍ତି। ମୁଁ ମୋର ଆଖି ବୁଝିକି ମୁଣ୍ଡଟାକୁ ହଲଉଛି, ଏବଂ ସେତେବେଳେ ବର୍ଷା ଜୋରରେ ହେଉଛି, ଆଉ ସେ ଗୀତଟା ସମୟ ଉପଯୋଗୀ। ଆଉ ମୁଁ ଯେତେବେଳେ ମୁଣ୍ଡ ହଲଉଛି, ଚିତ୍ତ ଭାଇ ହସିକି ଆହା କହିଲେ, ମାନେ ଦେଖନ୍ତୁ ଗୋଟେ ସମ୍ପର୍କ କେମିତିଆ, ମାନେ ଆଉ ତାପରେ ଘଟଣା ବୁଝନ୍ତି, ପ୍ରତି ଥରକ ସେ ବୁଝନ୍ତି ତୁମେ କ'ଣ କରୁଛ, କେଉଁଠି ରହୁଛ। ମୁଁ କହିଲି ମୁଁ ଗୋଟେ ଟ୍ୟୁସନ୍ କରୁଛି, ଆଉ 50 ଟଙ୍କା ଦରମା ପାଉଛି, କେମିତି ଚଳିବ। ଏଇ ଯେଉଁ କେତେ ପଦ କଥାରେ ମୁଁ ସତରେ ତାଙ୍କ ପାଖରେ ବିକ୍ରି ହେଇ। କିନ୍ତୁ କଥାଟା ହେଉଛି ଏଇଆ, ମୁଁ ଯେତେଦିନ ପର୍ଯ୍ୟନ୍ତ ସଂସାରରେ ଥିବି, ସେତେଦିନ ପର୍ଯ୍ୟନ୍ତ ମୋର ସିଏ ହେଉଛନ୍ତି ପ୍ରକୃତ, ମାନେ ମୋର ବାପା ମା ମୋର ଜନ୍ମଦାତା, କିନ୍ତୁ ସିଏ ମୋର ଜୀବନକୁ, ମୁଁ ଯେତିକି ବାଟ ଯାଉଛି ମୋ ଜୀବନକୁ ସେ ଚଳେଇ ନେଉଛନ୍ତି। ଆଉ ମୁଁ ପ୍ରତ୍ୟକ୍ଷ ଭାବରେ ହାତରେ ବି ସାହାଯ୍ୟ କରିଛନ୍ତି, ହାତରେ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି, କିନ୍ତୁ ମାନସିକ ଭାବରେ ଯେଉଁ ଅନ୍ତର୍ଗତ ଭାବରେ ସେ ଯେଉଁ ସହଯୋଗ ଟିକକ ଦେଉଛନ୍ତି ଆଜି ପର୍ଯ୍ୟନ୍ତ, ମାନେ ଦେଉଛନ୍ତି, ଏଇଟା ମୋର ଜୀବନ କାଳ ବ୍ୟାପୀ, ଆହୁରି ଅଧିକ ଏଇଟା ଜାରି ରହିବ। ମୁଁ ଯଦି ଚେତନାଗତ ଭାବରେ ଥିବି, ମୁଁ ପ୍ରକୃତରେ ତାଙ୍କ ସାଙ୍ଗରେ ରହୁଥିବି, ତାଙ୍କରି ସାହଚର୍ଯ୍ୟ ନେଉଥିବି। ସେଦିନର ଘଟଣା, ଏଇ ତାଙ୍କ ଘର ତଳେ ମୁଁ ଶୋଇଛି,
ସେଦିନ ଆଉ କେହି ନାହାନ୍ତି, ମୁଁ ଏକା ଅଛି। ଚିତ୍ତ ଭାଇ ହଠାତ୍ ରାତି 4ଟା ବେଳେ ଡାକ ପକେଇଲେ, ବାବୁଲି ବାବୁଲି ବାବୁଲି, ସେ ଡାକଲେ ଯେଉଁ ଇଏରେ ଡାକିଲେ। ମୁଁ କହିଲି ବୋଧେ କ'ଣ ଗୋଟେ ଅସୁବିଧା ହେଇଗଲା। ମୁଁ ହଉ ଦୌଡ଼ିକିରି ଗଲି, ଉପରକୁ ଦୌଡ଼ିକି ଗଲି। ମୋତେ କହୁଛନ୍ତି ହେ ଦେଖ, ମାନେ ଗୋଟେ ଅତି ଆଶ୍ଚର୍ଯ୍ୟଜନିତ ହେଇକି କହୁଛନ୍ତି, ଏ ଦେଖ ଫୁଲ ଫୁଟିଛି କେମିତି କାକ୍ଟସ୍ ଗଛରେ। ଏଇ ଯେଉଁ ସେ ଯେଉଁ ଲଗେଇଛନ୍ତି ଉପରେ ଯେଉଁ ଗଛ, ସେ ଗଛରେ ନୂଆ କରି ଫୁଲଟିଏ ଆସିଛି, ସେ ମୋତେ ଦେଖାଇ ଦେଉଛି। ଏଇ ଯେଉଁ ଖୁସି ହେବା, ଏଇ ବ୍ୟକ୍ତ କରିପାରୁନି ମୁଁ। ଏଇ ଯେଉଁ ଘଟଣାଟା, ଏଇ ଯେଉଁ ଆ ଭିତରେ ଯେଉଁ ଅନ୍ତର୍ଗତ ଗୋଟେ ଖୁସିର ଆଦାନ ପ୍ରଦାନ, ଗୋଟେ ସେ କଥାଟାକୁ ମୁଁ ବ୍ୟକ୍ତ କରିପାରୁନି। ଗୋଟେ ତାତ୍ତ୍ୱିକ ଜିନିଷ ଭିତରେ ମୁଁ ଅନୁଭବ କରୁଛି। ଏମିତିଆ ଘଟଣା। ଆଉ ଥରକର ଘଟଣା, ମୋର ହାର୍ଟ ଆଟାକ୍ ହେଇଛି। ତାର ଚିକିତ୍ସା ସରିଲା ପରେ ମୁଁ ଘରକୁ ଆସିଛି, ମାନେ ତାଙ୍କ ଘରକୁ ଆସିଛି। ତାଙ୍କ ଘରେ ଆସିକି ଉପରେ ବସିଛି। ଚିତ୍ତ ଭାଇ ତାଙ୍କ କାମ, ଲେଖା କାମ କରୁଥିଲେ। ଯେମିତି ଲେଖା କାମ ସରିଗଲା, ତାଙ୍କର ମୋ ଉପରେ ବୋଧେ ଆଖି ପଡ଼ିଯାଇଛି। ମୁଁ ଆସିଛି, ବାବୁଲି ତମେ ଆସିଛ, ତମକୁ କିଏ କହିଲା ଏତେ ବାଟ ପାହାଚ ଚଢ଼ିକି ଆସିବ? ମାନେ ଏତେ ବାଟ ଯେ ପାହାଚ ଚଢ଼ିକି ତମେ କାହିଁକି ଆସିଲ? ଭାବନ୍ତୁ ଟିକେ ଏଇ କଥାଟା, ସେ କିଏ? ହଁ, ସେ କାହିଁ ମୋ ପାଇଁ କହିଲେ? ମାନେ ଏଇଭଳିଆ ମାନେ ସମ୍ପର୍କ। ମାନେ ଚିତ୍ତ ଭାଇ ସମସ୍ତେ, ମାନେ ମୋ ବ୍ୟକ୍ତିଗତ କଥା ପଡ଼ିନି, ମୁଁ ତାଙ୍କ ସଂସ୍ପର୍ଶରେ ଯେତେବେଳେ ଆସିଛି, ସେ ସାଧାରଣ ମଣିଷଟିଏ, ଉଚ୍ଚତରରୁ ଉଚ୍ଚତର ମଣିଷଟିଏ, ଚେତନାଗତ ଭାବରେ। ଆଉ ତାଙ୍କର ଜୀବନକୁ ମୁଁ ଯାହା ଲକ୍ଷ୍ୟ କରିଛି, ସମସ୍ତେ କହନ୍ତି ଘର ଭିତରେ ପଶିକି, ଅନେକ ବଡ଼ ବଡ଼ ଭାଷା, ମାନେ ଯେଉଁ ବିଦ୍ୱାନ ମାନେ କହନ୍ତି ସେ ହେଉଛନ୍ତି ବେଡ଼ରୁମ୍ ଥିଙ୍କର। ମୁଁ ସେ କଥାକୁ କେବେ ମାନେ ମାନିନିଏ ନା। କାହିଁକି ନା ଚିତ୍ତ ଭାଇ ଯେତିକି ପ୍ରକୃତରେ ତାଙ୍କ ଜୀବନରେ ସେ ଯେତିକି ଶକ୍ତିର ଅଧିକାରୀ, ଯେତିକି ଜ୍ଞାନର ଅଧିକାରୀ, ଯେତିକି ମାନେ ପ୍ରଜ୍ଞାର ଅଧିକାରୀ, ସେ ଚାହିଁଥିଲେ କେତେ ଆଳସ, କେତେ ବିଳାସ ବ୍ୟସନରେ ଜୀବନଟାକୁ ବିତେଇଥାନ୍ତି। ଏବଂ ସେ ତାଙ୍କ ଜୀବନଟାକୁ ଅତି ସାଧାରଣ ଭାବରେ ଯେତିକି ଚଳିବା କଥା, ଆମେ ତ ତାଙ୍କଠାରୁ ଅଧିକା ଚଳୁଛୁ। ତାଙ୍କର ଦିନମାନର ଖର୍ଚ୍ଚ ମୁଁ ହିସାବ ରଖିଥିଲି, ଥରେ କହୁଥିଲେ ମାତ୍ର ଦିନକୁ ସେ 11 ଟଙ୍କା ଖର୍ଚ୍ଚ କରନ୍ତି। ତାଙ୍କ ପାଇଁ ବ୍ୟକ୍ତିଗତ ଭାବରେ ସେ 11 ଟଙ୍କା ଖର୍ଚ୍ଚ କରନ୍ତି। ଜଣେ ପୃଥିବୀ ବିଖ୍ୟାତ ଅଧ୍ୟାପକ, ଜଣେ ଦାର୍ଶନିକ, ସେ ତାଙ୍କର ନିଜର ଖର୍ଚ୍ଚ ସେ 12 ଟଙ୍କାରେ ସୀମିତ। କାହିଁକି? ଆଉ ଗୋଟେ ଘଟଣା, ଏଇ ଯେଉଁ ପ୍ରଥମ ଶିବିର ସମଶିବିରକୁ ମୁଁ ଯାଉଥାଏ ତାଙ୍କ ସାଙ୍ଗରେ। ପ୍ରଥମ ଶିବିର ମୋର ହେଉଛି ଡେରାର ପ୍ରଥମ ଡେରା ଶିବିର। ଷ୍ଟେସନରେ ପହଞ୍ଚି ଯାଇଛୁ। ଷ୍ଟେସନ ଯେଉଁ ଟିକଟ ଘର କରେ, ଚିତ୍ତ ଭାଇ ଗଲାବେଳକୁ କ'ଣ କରୁଛନ୍ତି ନା, ଟ୍ରାଉଜରଟା ପିନ୍ଧିଛନ୍ତି, ଆଣ୍ଠୁ ଉପରକୁ ମୋଡ଼ି ଦେଇଛନ୍ତି। ମୁଁ ଦେଖି ଚିତ୍ତ ଭାଇଙ୍କୁ ମୁଁ କେବେ ଦେଖିନି ଟ୍ରାଉଜର ପିନ୍ଧିବାର, ମୁଲକା ଧୋତି ପିନ୍ଧିବା ଦେଖା। ସେ ଯାହା ହଉ ପହଞ୍ଚିଗଲି ତାଙ୍କ ପାଖରେ, ଭାରି ଖୁସିରେ ଯିବା। ସେଇଠି ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଚିତ୍ତ ଭାଇ ଆପଣ ତ ସବୁବେଳେ ଏତେ କଥା ଏସବୁ କଥା କହୁଛନ୍ତି ଯେ ଅତି କମ୍ରେ ଚଳିବା, ଅତି ଇଏରେ ଚଳିବା, ଏମିତି ଭାବରେ ଚଳିବା। ଆମର ତ ସେତିକି ସାମର୍ଥ୍ୟ ନାହିଁ, ମୋର ସେତିକି ଜ୍ଞାନ ନାହିଁ, ମୋର ସେତିକି ପାଠପଢ଼ା ନାହିଁ, ଆଉ ଯାହାଫଳରେ କି ମୋତେ ଲୋକ ଆଦର କରିବେ, ମୋତେ ଲୋକ ଭଲ ପାଇବେ। ଆପଣ ଯେହେତୁ ଅତି ଜ୍ଞାନୀ, ଅତି ମାନେ ବିଦ୍ୱାନ, ତେଣୁ ଆପଣଙ୍କୁ ସେ ସବୁ ସହଯୋଗ ମାନ ମିଳିଯିବ ଯାଉଛି, ମୋତେ ମିଳିବନି। ଚିତ୍ତ ଭାଇ ତାର ଉତ୍ତରରେ ମୋତେ କହିଲେ, ତମେ ଜାଣିଛ, ମୁଁ ଯେଉଁଦିନ ଶାନ୍ତିନିକେତନରେ ପ୍ରଥମେ ପହଞ୍ଚିଲି, ମୋ ପକେଟରେ ମାତ୍ର 20 ପଇସା ଥିଲା। 20 ପଇସା ନେଇକି ମୁଁ ଶାନ୍ତିନିକେତନ ପଢ଼ିବାକୁ ଯାଇଥିଲି। 20 ପଇସାରେ ମୋର 20 ପଇସାରେ ମୋର ଜୀବନ ଆରମ୍ଭ କରିଥିଲି। ଏବଂ ମୁଁ ପଢ଼ିପାରିଲି କି ନାହିଁ କୁହ ତମେ? ମୁଁ ତ ନିଜେ ତାର ପ୍ରମାଣ। କେବେ ଭାବିଲି, ଜାଣିଛ, ଭଗବାନ ଯେତେବେଳେ ମଣିଷ ଜୀବନଟି ଦିଅନ୍ତି, ସେ ହେଉଛି ଗୋଟିଏ ଟଙ୍କାଟିଏ। ତମେ ତାକୁ ଜୀବନକୁ କେମିତି ବଣିଜ କରି, ଜୀବନଟା ବ୍ୟବସାୟ ବଣିଜ, ତାକୁ ଧନାଢ଼୍ୟ କରିବ ତୁମେ ଗୁଣରେ, ଶକ୍ତିରେ, ଜ୍ଞାନରେ, ଏଇସବୁ କଥାରେ ତୁମେ କେତେ ଆଗକୁ ଯାଇପାରିବ, ସେଇ ଅନୁସାରେ ତୁମର ପ୍ରଶ୍ନ, ଏଇ ପାଠ କେମିତି ପଢା ହବ? ସେ କହିଲେ ଏଇ କଥା, ମତେ 2ଟା କ୍ଲାସ ଦଉନା, ଦବ ଯଦି ମୁଁ ଆସିବି। ଆରମ୍ଭ ହେଲା 10ମ ଶ୍ରେଣୀର ମୋର ଇଂଲିଶ କ୍ଲାସ ସେ ନେଲେ। କେତେବେଳେ ସମ୍ଭବ ନା, ସେଇ ପାଠଚକ୍ର ଯୋଉଦିନ ଅଛି ସେଇଦିନ ହେଲେ ସୁବିଧା ହବ।
ମୁଁ କହିଲି ଆମର ରିସେସ୍ ସରେ 1:50 ନା 1:50 ବେଳକୁ ମୁଁ ପଳେଇ ଆସିବି। ଖାଇ ସାରିକିରି ସାଇକେଲ ଖଣ୍ଡେ ଧରିକିରି ସେ ପଳେଇ ଆସନ୍ତି। ତାପରେ ରଭାଇ କୋଉ ସେକ୍ସନ କୋଉ କ୍ଲାସ ମୁଁ ନେଇଯାଏ। ମୁଁ କ୍ଲାସର ପଛରେ ବସେ। ସେ ପଢେଇବା ଆରମ୍ଭ କରନ୍ତି। ପଢା କ'ଣ କଥାବାର୍ତ୍ତା ଏମିତି 30 କ୍ଲାସ ହେଇଥିବ ଭାଇ ଭଉଣୀ ମାନେ। ଆରମ୍ଭ ହୁଏ କ'ଣ ପଢା ହବ? ଇଂଲିଶ। ଇଂଲିଶ କୋଉଠି ଯାଇକରି ପଢିଥାଏ? ଆଗେ ନିଜ ଭିତରେ ରାପୋ ସମ୍ପର୍କ କଥାବାର୍ତ୍ତା। ତାପରେ କ'ଣ ହୁଏ? ମୁଁ ଗୋଟେ ଷୋହଳ ସଂଖ୍ୟାରେ ସେ ବିଷୟରେ ଲେଖିଥିଲି। ଆସ୍ତେ ଆସ୍ତେ ତାରି ଭିତରେ ଇଂଲିଶ, ତାରି ଭିତରେ ହିଷ୍ଟ୍ରି ଜୋଗ୍ରାଫି, এইঠু আরম্ভ করিকি আমার কলচর সিভিলাইজেসন ঠু আরম্ভ করি প্রত্যেক পিলা কোণ করুচি কোণ করু নাই কিপরি করি পারিব এ সবু এবং ইন্টারেস্টিং হচ্ছে মো পিরিয়ড সরি যায় তাপরে চিত হয়ে থাকি পিলাঙ্কু 1 2 কিছু লাগে নাই পিলা কহতি নাই আপন যাআতু নাই বসতান এটি থাকু পড়াউ থাকু তাপরে মো পছরে যাହାର ক্লাস ଅଛି সে আসে সে भी মো পাখে বসে ক্লাসর পছরে রিসেস পরে 3টি ক্লাস থাকে এবং আমি যাও তাপরে যে আসে সে भी বসে এমতি লগাতার 3টি ক্লাস সে নিয়ন্তি 4:10 রে যেতବେଳେ ঘন্টা বাজে চিত্ত ভাই বাহারନ୍ତି ଆମେ ବାହାରୁ ପିଲା ବାହାରନ୍ତି যে এতে কথা জনে কেমিতি করি পারিলে জনে কেমিতি স্বাধীনতা সংগ্রামে এতে সময় দেই পারলে জনে কেমিতি এতে পুস্তক অধ্যয়ন করি পারলে জনে কেমিতি এতে পুস্তক লেখি পারিলে জনে কেমিতি এতে এতে লোকଙ୍କ সাଙ୍ଗরে ওড়িশারে প্রতিনিয়ত মিশি পারুଥିଲେ এবং দিনে ମୁଁ ଏଇଠି ଥିଲି পোস্টম্যান ଆସିଲା ବିଶ୍ୱାସ କରନ୍ତୁ ମୁଁ ଏଠି ଥିଲି ଦିନ ବେଳେ ଥିଲି ତାଙ୍କ ପାଖରେ ଥିଲି পোস্টম্যান ଆସିଲା ଗୋଟେ ବନ୍ଧା ହେଇଛି ରସି ଏପଟ ସେପଟ କରି ଆଉ କାହାର ଚିଠି ନାହିଁ ଏଠି କେବଳ ତାଙ୍କରି ଚିଠି ଏଠି ଏ ଚିଠି ଗୁଡ଼ିକ ଉତ୍ତର ସେ କେତେବେଳେ ଦଉଥିଲେ ଏବଂ ଏହା ବାଦ ନିଜର ସୃଜନାତ୍ମକ ଭାବନାକୁ ବହିର ଡାଏରୀ ମାଧ୍ୟମରେ କେମିତି ସେ ସବୁ ଲେଖିପାରୁଥିଲେ ଏ ହେଲା ପ୍ରଥମ କଥା ଆପଣମାନେ ଏ ବିଷୟରେ କିଏ କ'ଣ ଭାବୁଛନ୍ତି ଯେ ହାଉ କୁଡ୍ ଇଟ୍ ବି ପସିବଲ୍ ଫର୍ ଏ ସିଙ୍ଗଲ ମ୍ୟାନ୍ ଟୁ କଭର ଅଲ୍ ଦିସ୍ ଥିଙ୍ଗସ୍ ଅଧିକରୁ ଅଧିକ ଲୋକଙ୍କ ସାଙ୍ଗରେ ମିଶିବା ସଭା ସମିତି ଆଟେଣ୍ଡ କରିବା କେବେ କାହାକୁ ନାଇଁ କରିଛନ୍ତି ଯେ ମୁଁ ଟିକେ ଯିବି ଆପଣଙ୍କ ସହିତ କଥା ପାଠ ଚକ୍ର କରିବା ଏବଂ ଆହୁରି 10 20 25 30 50 ବର୍ଷ ତଳେ ଯାହାକୁ ଥରେ ଭେଟିଥିବେ 30 ବର୍ଷ ପରେ ହେଲେ ବି ପ୍ରଥମ ଦେଖାରେ ତମେ ସେଇ ନା ତମ ଭାଇ କ'ଣ କରୁଛି ଆଚ୍ଛା ଯିଏ ଏଠି ପଢୁଥିଲା ଅମୁକଲା ଲାଇକ୍ ଦିସ୍ ଏ କଥା ହଉଥିଲା କି ଉପରକୁ ଉଠିଯିବ ସେଇଥିପାଇଁ ତମେ କେବେ ମନା କରିବେନି ଯେ ମୁଁ ସେ ଟଙ୍କା କ'ଣ କରୁଛି କହିଲେ ମୁଁ ମୋତେ ପୁରୀକୁ ନେବେନି କାହିଁକିନା ମୁଁ ବେଶୀ ପଇସା ଖର୍ଚ୍ଚ କରିପାରିବିନି ସେଇଠି ସେଇ ଯେଉଁ ପଇସାଟା ରହିବ ସେଇଟାକୁ ଯଦି ମୁଁ ଗାଁକୁ ନେଇକି ଯାଇକିରି ଗରିବ ପିଲାଙ୍କୁ ବାଣ୍ଟି ଦେବି ତାହେଲେ ତାଙ୍କର ଆଶୀର୍ବାଦରେ ମୋ ପୁଅ ଉପରକୁ ଉଠିଯିବ ସେ ମାନେ କହିଲେ ତାଙ୍କୁ କେବେ ଇଏ କରିବନି ସେ ପଇସା ଦେଇକିରି ଗରିବ ପିଲାଙ୍କୁ ବାଣ୍ଟି ଦେବ ସେଇଥିପାଇଁ ସମାଧି ଇଏ କରିବା ପାଇଁ ସେଇ ପଇସାରେ ତମେ କୌଣସି ବଡ଼ ଭୋଜି ଭାତ କରିବନି କିନ୍ତୁ କ'ଣ କରିବ ନା ଗରିବ ପିଲାଙ୍କର ସେଇ ପଇସାକୁ ସେ ଯେଉଁ ପଇସା ପାଇବେ ସେଇ ଟଙ୍କାରେ ସୁଧରେ ସେଇ ଟଙ୍କା ଗୁଡ଼ାକ ବାଣ୍ଟିଦେବେ ମୋର ବାହାଘର ଗାଁରେ ସବୁ ଲୋକ ପଚାରିଲେ ବୋହୂ କ'ଣ ଯୌତୁକ ନେଇକିରି ଆସିଛି ସେଇଠୁ ସାଙ୍ଗେ ସାଙ୍ଗେ ସେ ଆଉ ମୋ ଶ୍ୱଶୁର କହିଲେ ସେ କ'ଣ ଯୌତୁକ ଆଣିବ ସେ ଯେଉଁ ଯୌତୁକ ଆଣିଛି ଅସରନ୍ତି ଯୌତୁକ ମୁଁ ଡାକ୍ତର ଥିଲି ଆଉ ସେଇଥିପାଇଁ ପଇସା ଦେବାକୁ ପଡ଼ୁନଥିଲା ଆଉ ସେ ଯୌତୁକ କ'ଣ ଆଣିବ ସେଇ ପଇସାକୁ ବେଟର୍ ହେଉଛି ତୁମେ ଯେଉଁ ଯୌତୁକ ଯଦି ବି ଆଣିଥାନ୍ତା ମୁଁ କହିଥାନ୍ତି ଗରିବ ଲୋକଙ୍କୁ ବାଣ୍ଟି ଦିଅ